श्रीमद्भागवत चतुर्थस्कन्ध पञ्चविंशोऽध्याय। मैत्रेय उवाच। ଶୁଣସୁ ମନେ ହେ ବିଦୁର, ଏମନ୍ତେ ମହେଶ ଠାକୁର କୃପାସେ କଲେ ସେମାନଙ୍କୁ, କହିଲେ ରୁଦ୍ରଗୀତା ତାଙ୍କୁ। ସେ ସର୍ବେ ହରଷ ହୋଇଲେ, ବିଧାନେ ଶିବଙ୍କୁ ପୂଜିଲେ। ତାହାଙ୍କୁ ଦେଇ ଦିବ୍ୟ ଜ୍ଞାନ, ଶିବ ହୋଇଲେ ଅନ୍ତର୍ଧ୍ୟାନ। ସେ 10 ଭାଇ ପ୍ରଚେତସ, ଜ୍ଞାନରେ ହୋଇଲେ ହରଷ। ବୁଡ଼ିଣ ସମୁଦ୍ର ସଳିଳେ, ସେ ଘୋର ତପସ୍ୟା ନିଶ୍ଚଳେ। ଆୟୁଷ ସମ୍ବତ୍ସର ଶେଷ, ତପ ସାଧିଲେ ଭାଇ 10। ରହିଲେ ଷଡ଼ ଋତୁ ମାରି, ମନ ପବନ ହୃଦେ ଧରି। ନିତେ ପଢ଼ନ୍ତି ରୁଦ୍ର ଗୀତା, ତପେ ହୋଇଲେ ଊର୍ଦ୍ଧ୍ୱରେତା। ତଦନ୍ତେ ଶୁଣ ହେ ବିଦୁର, ସେ ଯେ ପ୍ରାଚୀନ ନୃପବର। ରାଜେ କରଇ ଅବିବେକ, ସ୍ୱଭାବେ ଅଜ୍ଞାନୀ କାମୁକ। ଏ କଷ୍ଟ କର୍ମ ଦେଖି ତାର, ମନେ ଜାଣିଲେ ମୁନିବର। ଏ ମହୀପତି ପୃଥୁବଂଶ, ଏ କର୍ମ ମାର୍ଗେ ଗଲେ ନାଶ। ବିପ୍ର ବଚନେ ଭ୍ରମ ହେଲା, ଅନେକ ପଶୁ ବଧ କଲା। ଅଦୋଷୀ ଜୀବ ଚକେ ମାରି, ଯେ ତାର ନୁହନ୍ତି ବୈରୀ। ଦୁର୍ଲଭ ଜନ୍ମ କଲା ନାଶ, କର୍ମେ ହୋଇଲା ଜ୍ଞାନ ଧ୍ୱଂସ। ଏମନ୍ତ କରି ଦୟାଚାରୀ, ସେ ମୁନି ସତ୍ୱରେ ଆରତେ। ସେ ସର୍ବ ଘଟେ ଦୟା ପର, ଅଧ୍ୟାତ୍ମ ବିଦ୍ୟା ଜ୍ଞାନ ସାର। କରୁଣା କରି ସେ ରାଜଙ୍କୁ, ଦର୍ଶନ ଦେଲେ ଆସି ତାଙ୍କୁ। ମୁନିଙ୍କୁ ଦେଖି ଯେ ରାଜନ, ତେଜିଣ ଉଠିଲେ ଆସନ। ସତ୍ୱରେ କରି ନମସ୍କାର, ଆନନ୍ଦେ ପୂଜିଲେ ପୟର। ଆସନେ ବସାଇଲେ ନେଇ, ପାଦ କମଳ ଦେଲେ ଧୋଇ। ତାହାର ଭକ୍ତି ଭାବ ତୋଷେ, ସେ ମୁନି ବର ହେଲେ ବଶ। କହନ୍ତେ ତାରେ ଦୟା ବହି, ଭୋ ନୃପ ତୋର ଆଜ୍ଞା ନାହିଁ। ତୁ କର୍ମ ମାର୍ଗେ ହେଲୁ ଲୀନ, ବିଅର୍ଥେ ଗଲା ତୋର ଦିନ। ନିରତେ କର୍ମେ ନିର୍ମଜିଲୁ, ତୁ ଆମ୍ଭ ହିତ ନ ଜାଣିଲୁ। ଯେ କର୍ମ ମୋକ୍ଷ ମାର୍ଗେ ହାନି, ତୁ ତାହା ଶ୍ରେୟ ପ୍ରାୟ ମଣି। ସେ ସଙ୍ଗ ଦୋଷେ ଜ୍ଞାନ କ୍ଷୟେ, ବୁଝି ତା ନ ପାରିବୁ ରାଏ। ତୁ ଅତି ସ୍ନେହେ ତହିଁ ବନ୍ଧା, ସେ ସଙ୍ଗ ଦୋଷେ ଧର୍ମ ବାଧା। ତା ଶୁଣି ଭୟେ ନୃପମଣି, ବଜ୍ର ବିଘାତ ପ୍ରାୟ ମଣି। ଉସୁକେ କହଇ ନୃପତି, ଭୋ ମୁନି ମୁଁ ଯେ ମୂଢ଼ମଣି। ବିଷୟ ଜଡ଼େ ବନ୍ଧ ହୋଇ, ମୁଁ ତୁମ୍ଭ ଜ୍ଞାନ ନ ଜାଣଇ। ଯେବେ ଆଇଲ ମୋର ହିତ, ମୋ ଭାଗ୍ୟେ ବସେ ଦୟା ଚିତ୍ତେ। ଏ ଘୋର କର୍ମ ଜଡ଼ ମୋର, କହି ସୁଜ୍ଞାନେ ପରିହରି। ତୁମ୍ଭେ ସଂସାରେ ପ୍ରାଣ ହିତେ, ଭ୍ରମଣ କରୁଥାଅ ନିତେ। ଅବ୍ୟକ୍ତ ଗତି ଯେ ତୁମ୍ଭର, ଦେବ ମାନବେ ଅଗୋଚର। ଏଣୁ ତୁମ୍ଭର ଦର୍ଶନ, ନୁହଇ ବିଷୟ ବନ୍ଦେଣ। ଭୋ ମୁନି ମୁଁ ମୂଢ଼ ଦୁର୍ମତି, ଦାରାତ୍ମନୟେ ସ୍ନେହ ଅତି। ଏଣୁ ନୋହିଲା ଜ୍ଞାନ ଶୋଧ, ରାଜ୍ୟ ବିଭୂତି ମଦେ ଅନ୍ଧ। ଇନ୍ଦ୍ରିୟ ସୁଖ ରସ ମୋହି, ନିର୍ବନ୍ଧେ ଛାଡ଼ି ନ ପାରଇ। ଯେବେ ସୁଦୟା ତୁମ୍ଭେ ଚିତ୍ତେ, ଏ ସ୍ନେହ ଛାଡ଼େ ମୋ ଯେମନ୍ତେ। ଏମନ୍ତେ ତାର ବାକ୍ୟ ଘେନି, ଅତି ଆନନ୍ଦେ ଦେବ ମୁନି। କହନ୍ତି ଚିତ୍ତେ ଦୟା ବହି, ଶୁଣ ପ୍ରାଚୀନ ପୁଣ୍ୟ ଦେଇ। ତୁ କର୍ମ ଜ୍ଞାନ ବିଶାରଦ, ଏଣୁ ହୋଇଲୁ କର୍ମେ ବନ୍ଧ। ଯେ ପୂର୍ବେ ପୁଣ୍ୟ ତୋର ଥିଲା, ଏ ଯଜ୍ଞ କର୍ମେ ନଷ୍ଟ କଲା। ତୁ ବିପ୍ର ବାକ୍ୟ ହେଲୁ ଅନ୍ଧ, ଅନେକ କଲୁ ପଶୁ ବନ୍ଧ। ଦୋଷୀ ଜୀବ ଜାଗେ ମାରି, ସେ ତୋର ନୁହନ୍ତି ବୈରୀ। ତୁ ରାଜା ଏଡ଼େ ଅବିବେକ, ଦୟା ନ ବସିଲା ତିଳେକ। ଏ ପଶୁ ଗଣେ କୋପ ବହି, ତୁ ମୁନ୍ୟ ମାର୍ଗେ ବାଟ ଚାହିଁ। ସେ ତୋତେ ନିଶ୍ଚେ ବିନାଶିବେ, ତୁ ନୃପ ବୋଲି ନ ଡରିବେ। ତୁ ପୀଡ଼ା ଦେଇଅଛୁ ଯେତେ, ଏ କୋପ ସୁମରଇ ନିତ୍ୟେ। ଏହାଙ୍କ ଯାଇ ନାହିଁ କ୍ରୋଧ, ଏ ନିଶ୍ଚେ ଦୁଃଖ ଦେବେ ମଧ୍ୟ। ତୋତେ ପାଇଲେ ପରଲୋକେ, କାଟି ଭଜିବେ ଏକେ ଏକେ। ଏହାଙ୍କ ଶୃଙ୍ଗ ତୀକ୍ଷ୍ଣ
ତକ୍ଷଣ ଧାରା ଲୌହ ସମାନେ ଯେ ସେ କଠୋର। ସେ ଶୃଙ୍ଗେ ତୁମ୍ଭଙ୍କୁ କାଟିବେ ତେବେ ସକ୍ରୋଧ ଉପକ୍ଷିବେ। ଆମ୍ଭେ ଦେଖିଲୁ ସ୍ୱର୍ଗପଥ ତୋ ପ୍ରତି ଆସେ ଅସୁର ଯେତ ତୋ ପ୍ରତି ଆସେ ପଶୁ ଯେତେ। ଦର୍ଶନେ ଅଧର କାମୁଡ଼ି କୋପଣେ ଦ୍ୟନ୍ତି ଘୋର ରଡ଼ି। ଦଶନ ଭିଡ଼ି ବିକଳାରେ କ୍ଷୀର ଖୋଲନ୍ତି ରବି ତଳେ। ଖୁର ଖୋଲନ୍ତି ରବି ତଳେ। ସେ ତୋତେ ପାଇଲେ ରାଜନ କରିବେ ଅବଶ୍ୟ ଭୋଜନ। ତାହାଙ୍କୁ ମୁଖରେ ରୋଜନ ପଡ଼ିଲେ ନ ପାଇ ଜୀବନ। ତାହାଙ୍କ ମୁଖରେ ରାଜନ ପଡ଼ିଲେ ନ ପାଇବ ଜୀବନ। ଆମ୍ଭେ ଦେଖିଣ ଭୟ ଚିତ୍ତେ ଶୀଘ୍ରେ ଅଇଲୁ ତୋର ହିତେ। କହିଲୁ ସତ୍ୟ ନିରାଧାର ଏ ମିଥ୍ୟା ନୁହେଁ ନୃପବର। ଯେବେ ସଂଶୟ ତୋର ଚିତ୍ତେ ପ୍ରତ୍ୟକ୍ଷ ଦେଖାଇବା ତୋତେ। ଏମନ୍ତ କହି ମୁନିଭର ଯୋଗ ନିଦ୍ରାରେ ତା ଶରୀର। ହରିଲେ ପ୍ରାଣ ବୁଦ୍ଧି ମନ ତକ୍ଷଣେ ନୃପତି ଅଜ୍ଞାନ। ସେ ଯୋଗ ନିଦ୍ରାରେ ସ୍ୱପନେ ପ୍ରବେଶ ଯମର ଭୁବନେ। ଦେଖିଲା ତହେଁ ନୃପଗଣେ ଦୁଃଖୀ ଇତ୍ୟାଦି କାରଣେ। ଯେ ଯାହା ଭାଗ୍ୟ କର୍ମ ଦ୍ୱାରା ପଡ଼ନ୍ତି ସେ ଶତ୍ରୁ ଯାହାରେ। ଯେ ଶସ୍ତ୍ରେ ପଶୁଙ୍କୁ ଯେ ମାରି ସେ ରୂପେ ଶୃଙ୍ଗଛନ୍ତି ଧରି। ଗଦା ମୃଗଧର ଅସିଧାର କୁନ୍ତ କୁଠାର ତୀକ୍ଷଣ ଶର। ଏ ଆଦି ଅସ୍ତ୍ର ଅପ୍ରମିତ ପ୍ରକୋପେ ପ୍ରହାରନ୍ତି ନିତ୍ୟ। ଯେ ଯାହା ଶତ୍ରୁ କର୍ମାଦ୍ୱାରେ ସୁମତି ଦଣ୍ଡ ଦିଅନ୍ତି ତାରେ। କେ ବୃକ୍ଷେ ବାନ୍ଧିଣ ପିଟନ୍ତି କେ ରୋଷେ ତୋଳି କଚାଡ଼ନ୍ତି। ଅଧୋ ବଦନେ ଊର୍ଦ୍ଧ୍ୱେ ପାଦ ଏ ଆଦି ଅଶେଷ ବିପଦ। ନାନା କଦର୍ଥନେ ପୀଡ଼ନ୍ତି ଭୟାଳୁ ରୂପେଣ ଚାହାନ୍ତି। ଅଧର ଚାପି ରହେ ଭିଡ଼ି କୋପେ ଦିଅନ୍ତି ଘୋର ରଡ଼ି। ଶତ୍ରୁଙ୍କ ଦନ୍ତ ଉଗ୍ରତାପେ ଉଚ୍ଛେଣ ରୋଦନ ଅଧିପେ। ଦୁଃସହ ଦୁଃଖ ଭୟେ ଛନ୍ନେ ଶ୍ରବିତ ମୃତ୍ର ଦ୍ୱାର ମାନ। ତା ଦେଖି ପ୍ରାଚୀ ନୃପରାଣ ଭୟେ ଉତ୍ସର୍ଗେ ଆତ୍ମପ୍ରାଣ। ଭୟେ ଉତ୍ସର୍ଗେ ଆତ୍ମପ୍ରାଣ। ଭ୍ରମ ହୋଇଲା ବୁଦ୍ଧିମତି ପଳାଇ ଲୁଚିଲା ନୃପତି। ତା ଜାଗବଧ ଅସୁଗଣେ ସେ ଆସି ବେଢ଼ିଲେ ତକ୍ଷଣେ। ସେ ନିଜ ଶତ୍ରୁ ପାଇ କୋପେ ବେଗେ ଭକ୍ଷିଲେ କ୍ଷୁଧା ତାପେ। ବୃହ ସମୂହେ ମୃଗ ଯେହ୍ନେ ରାଜାଙ୍କୁ ବେଢ଼ିଲେ ତେସନେ। ଆବୋରି ସତେ ପୁର କରି ଏକ ଆରକେ ବଳେ ଧରି। ଦର୍ଶନେ ଧରି ଓଟାରନ୍ତି ଏକ ମାରକେ ନ ଛାଡ଼ନ୍ତି। ଦୁଃସହ ଦୁଃଖେ ଯେ ରାଜନ ବ୍ୟାକୁଳେ କରଇ ରୋଦନ। ନିର୍ଦ୍ଦୟେ ରୁଷ୍ଟ ପଶୁଗଣେ ମାଂସ ଭକ୍ଷନ୍ତି ଅନୁକ୍ଷଣେ। ଭକ୍ଷନ୍ତି ଅସ୍ଥି ଶେଷ ଯାଏ ଯାବତ କ୍ରୋଧ ଶାନ୍ତି ହୁଏ। ତକ୍ଷଣେ ଅନ୍ୟ ପଶୁଗଣେ ଯେ ବେଢ଼ି ଭକ୍ଷନ୍ତି ତକ୍ଷଣେ। ମାୟାରେ ପୁନଃସନ୍ତି କାୟେ ସଦୃଶେ ପୂର୍ବତନୁ ପ୍ରାୟେ। ଅଜ୍ଞାନେ ନ ଜାଣେ ନୃପତି ଭୟେ ପଳାଇ ଚାରିକତେ। ତେଣେ ଗୋଡ଼ାନ୍ତି ପଶୁଗଣେ କୋପ ଭକ୍ଷନ୍ତି ଜଣେ ଜଣେ। ଏମନ୍ତେ ଦଣ୍ଡ ଭୟ ଘୋରେ ରୋଦନ କରେ ଉଚ୍ଚସ୍ୱରେ। ତାରେ ସପକ୍ଷ କେହି ନାହିଁ ଶତ୍ରୁ ସମୂହେ ପୀଡ଼େ ଦେହି। ସଭୟେ ପଳାଇ ରାଜନ ନିଶ୍ଚେ ମୁଁ ଛାଡ଼ିବ ଜୀବନ। ଏମନ୍ତେ ଭାଳନ୍ତେ ଆକୁଳେ ମୁନି ଜାଣିଲେ ଯୋଗ ବଳେ। ଏ ମିଥ୍ୟା ଭୟେ ନୃପଚ୍ଛନ୍ନ ଅବଶ୍ୟ ଛାଡ଼ିବ ଜୀବନ। ଉଚ୍ଛନେ ଭୟେ ନୃପବର ହରିଲେ ଯୋଗ ନିଦ୍ରା ତାର। ତକ୍ଷଣେ ଚେତନା ଲଭିଲା ବିହ୍ୱଳେ ସତ୍ୱରେ ଉଠିଲା। ମୁନିଙ୍କ କୋଳାଗ୍ରତେ ଧରି ସେ ମିଥ୍ୟା ଭୟେ ନୃପ ଡରି। କମ୍ପିତ କାତରେ ରାଜନ ବିକଳେ ହୋଇ ଛନ ଛନ। ଏ ଦୁଷ୍ଟ ଭୟେ ପଶୁ ଘୋର ନିଶ୍ଚେ ନାଶିବେ
ଦେଖିବେ ମୋ ଶରୀର। ଏମନ୍ତେ କହି ଯେ ରାଜନ ତକ୍ଷଣେ କରଇ ରୋଦନ। ମତି ବିଭ୍ରମ ଦେଖି ତାର କହି ବୋଧିଲେ ମୁନିବର। ଏ ମିଥ୍ୟା ଭୟେ ତୁ ରାଜନ ବ୍ୟର୍ଥେ ହେଉ ମୋର ଛନ। ଏବେ ପ୍ରତ୍ୟକ୍ଷେ ଦେଖ ରାହେ ନୟନ ଫେଡ଼ ତୁ ନିର୍ଭୟେ। ଏ ଯେଉ ଭୟ ପୀଡ଼ା ତୋତେ ଅଜ୍ଞାନେ ହେଉଥିଲା ନିତେ। ଅଦୃଶ୍ୟ ହେଲେ ଆମ୍ଭ ଡରେ ତୋ ଅନ୍ତେ ପୀଡ଼ିବେ ସେ ନରେ। ଶୁଣି ସମ୍ଭ୍ରମେ ନୃପରାଜ ଏ କଷ୍ଟୁ ରଖ ମୋର ପ୍ରାଣ। ଏ ମୋତେ ଦୁଃଖ ପଶୁ ଘୋର କି ରୂପେ ଏଥି ମୋ ନିସ୍ତାର। କହିବା ଏଥିରୁ କାରଣ ତୁମ୍ଭେ ସର୍ବଜ୍ଞ ସର୍ବଜାଣ। ତା ଶୁଣି ଦେବ ମହାଋଷି ରାଜା ବିଭ୍ରମେ ମନ୍ଦେ ହସି। ଶୁଣ ସୁମନ୍ତେ ନୃପବର କହିବା ଏ ତୋର ନିସ୍ତାର। ସୁତଠାରୁ ତୁ ଛାଡ଼ ଚିତ୍ତ କି ଦ୍ୱାରା କି ତନୟମିତ। ଅଷ୍ଟ ଐଶ୍ୱର୍ଯ୍ୟ ଭୋଗ ଯେତେ ରାଜ ବିଭୂତି ସହିତେ। ଏ ଘୋର ଭୟ ପୀଡ଼ା ଯେତେ ମାୟା ସଂସାରେ ବିମୋହିତେ। ଏ ସର୍ବ ତେଜି ବିଷ୍ଣୁ ପାଦେ ଏକାନ୍ତେ ଭଜ ଅପ୍ରମାଦେ। ତୋତହୁଁ ଅତ୍ୟ ଦୁଃଖ ଘୋର ବେଗେ ଛାଡ଼ିବ ନୃପବର। ଏ ଭିନ୍ନ ତୋର ଅନ୍ୟ ଗତି ଅପରେ ନ ଦେଖେ ନୃପତି। ତା ଶୁଣି ସଭିଏଁ ରାଜନ ଭୂମୁନି ମୃଢ଼ ଅଜ୍ଞାନ। ପୁତ୍ର ସନ୍ଧାନେ ସ୍ନେହ ଅତି ଇନ୍ଦ୍ରିୟ ରସ ଭୋଗେ ମତି। ଏ ଆଦି ଗୃହବାସ ଯେତେ ମୁଁ ଛାଡ଼ି ପାରିବି କେମନ୍ତେ। ଉପାୟ ଥିଲେ ମୁନିବର କହି ଅଜ୍ଞାନ ରୂପକର। ତା ବାକ୍ୟେ ହସି ମୁନି ରୋଷ ତୋଷ କହିଲା ତୋତେ ଇତିହାସ। ଶ୍ରବଣେ ହେବ ତୋର ଜ୍ଞାନ ଚରିତ ପୁରନାଖ୍ୟାନ। ଏ ଘୋର ଭୟେ ସ୍ନେହ ତାର ଶ୍ରବଣେ ବେଗେ ହେବ ଦୂର। ସେ ପୁରଞ୍ଜନ ଏହା ରାଜା ପୂର୍ବେ ସେ ଥିଲା ମହା ତେଜା। ବିଜ୍ଞାନ ନାମେ ସଖା ତାର ଜ୍ଞାନରେ ଶ୍ରେଷ୍ଠ ଥାଇ ଯାର। ସେ ନିଜ ସଖା ପରିହରି ଇନ୍ଦ୍ରିୟ ଭୋଗ ଇଚ୍ଛା କରି। ନିରତେ ଭାବେ ଅନୁଦିନ ଇନ୍ଦ୍ରିୟ ବଶେ ହୋଇଛନ। ସେ ରାଜା ପୃଥିବୀ ଭ୍ରମଇ ଉତ୍ତମ ସଂସ୍ଥାନ ଇଚ୍ଛଇ। ନ ପାଇ ନିଜ ରୂପ ସ୍ଥିତି ବିଷାଦ ମନେ ଯେ ନୃପତି। ଯାବତ ରୂପେ ମହାସ୍ଥଳେ ସେ ରାଜା ଦେଖିଲା ସୟଳେ। ତା ନିଜ କାମ ପୂର୍ଣ୍ଣ ପାଇ ସେ ରାଜା ସନ୍ତତେ ଭ୍ରମଇ। ଏମନ୍ତେ ଏକାନ୍ତେ ଭ୍ରମନ୍ତେ ଗଲା ସେ ହିମାଳୟ ଅନ୍ତେ। ସେ ଗିରି ଦକ୍ଷିଣ ଭାଗ୍ୟରେ ପ୍ରବେଶ ହୋଇଲା ସତ୍ୟରେ। ସୁନିତ୍ୟ ପୁର ତହିଁ ଥିଲା ସେ ରାଜା ସନ୍ତୋଷ ଦେଖିଲା। ନାନା ଲକ୍ଷଣେ ବିରାଜଇ ସେ ନବ ଦ୍ୱାରେ ଶୋଭା ପାଇ। ନବଇ ପାଚେରୀ ଶୋଭନ ତା ଚାରି ପାଦେ ଉପବନ। ବୃହାଦି ଅଟ୍ଟାଳି ଶୋଭନ୍ତି ପରୀକ୍ଷା ତୃଣ ବିରାଜନ୍ତି। ହେମର ଯତମୟ ଶୃଙ୍ଗ ବିଚିତ୍ର ବର୍ଣ୍ଣେ ନାନା ରଙ୍ଗ। ରତ୍ନ ସମୂହ ପରିଜନ୍ତି ଶୁଭ୍ର ସୁନ୍ଦର ରୂପ କାନ୍ତି। ନୀଳାଦି ସ୍ଫଟିକ ପୋହଳା ତିକ ଆଦି ମେଳା। ନିର୍ମଳ ହେବ ମୟ ସ୍ଥଳା କାନ୍ତି ସମୂହ ଅତି ଝଳି।